ଜୟ ଜଗନ୍ନାଥ, welcome or welcome back to my mini vlog। ତ ସାଙ୍ଗମାନେ, ଆଜି ଥିଲା ପବିତ୍ର ହେରା ପଞ୍ଚମୀ ଆଉ ତା ସହିତ ଶ୍ରାବଣ ମାସର ପ୍ରଥମ ସୋମବାର। ତ ସକାଳୁ ଉଠିକି ମୁଁ ବାହାରି ଯାଇଥିଲି ମହାଦେବଙ୍କ ମନ୍ଦିର। ମନ୍ଦିରରେ ପୂଜା ସାରିକି ଆସିଲା ପରେ ଏଇଠି ଚତୁର୍ଦ୍ଧା ମୂର୍ତ୍ତିକୁ ପୂଜା କରିଥିଲି ଆଉ ଘରେ ଥିବା ସବୁ ଦେବାଦେବୀଙ୍କର ପୂଜା କରିନେଇଥିଲି। ଏଇଠି ଦେଖନ୍ତୁ, ଜଗା ଭାଇର ମୁଁ ଆଳତି କରିଲି ଆଉ ସମସ୍ତଙ୍କର ବି ଆଳତି କଲି। ଆଉ ଏଇଠି ଜଗା ଭାଇ ବହୁତ ସୁନ୍ଦର ଦେଖାଯାଉଛି। ଆଉ ତା ସହିତ ଏଠି ଚତୁର୍ଦ୍ଧା ମୂର୍ତ୍ତିଙ୍କର ମୁଁ ଏଇ ହୀରା ପଞ୍ଚମୀର ବେଶ କରିଥିଲି। ତ ପୂଜା ତ କରିନେଲି। ପୂଜା କରିସାରିଲା ପରେ ଏଇଠି ମୁଁ ଗୋଟେ ଗଛ ଲଗେଇଲି, ଯେଉଁଟା ହେଉଛି ମା ବୃନ୍ଦାବତୀଙ୍କର, ମାନେ ମା ତୁଳସୀ ବୃକ୍ଷ। ଆଉ ଏଇ ଗଛ ଲଗେଇ ସାରିଲା ପରେ ପୂଜା ବି ସରିଗଲା, ଗଛ ବି ଲଗା ହେଇଗଲା। ତାପରେ ମୋତେ ପୁରା ଶାନ୍ତି ଲାଗିଲା। ଆଉ ଗଛରେ ପାଣି ଦେଇକି ମୋତେ ବହୁତ ଜୋରେ ଭୋକ ହେଲା, ମୁଁ ଯାଇଥିଲି ଖାଇବା ପାଇଁ। ଯେହେତୁ ଶ୍ରାବଣ ମାସର ପ୍ରଥମ ସୋମବାର, ତ ସେଥିପାଇଁ ମମି ମୋ ପାଇଁ ଅରୁଆ ଅନ୍ନ ବନେଇଥିଲା। ତ ଏଇଠି ଅନ୍ନ ଖାଇସାରିଲା ପରେ ପେଟ ଶାନ୍ତି ହେଇଗଲା। ମୁଁ ଯାଇଥିଲି ମୁଁ ଟିକେ ସିଲେଇ କରିବା ପାଇଁ। ଏଇଟା ହେଉଛି ମୋର ଶ୍ରାବଣ ଡ୍ରେସ୍, ମାନେ ମୋର ନୂଆ ଡ୍ରେସ୍, ଯେଉଁଟା ମୁଁ ପିନ୍ଧିକି ମହାଦେବଙ୍କ ପାଖରେ ଜଳ ଲାଗି କରିବି। ତ ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ କମେଣ୍ଟରେ ଜୟ ଜଗନ୍ନାଥ ନିହାତି ଲେଖିବେ। ରହିଲି, ରାଧେ ରାଧେ।